ଯେବେ ବି ଆପଣ ବାଥରୁମ୍ର ଟାଇଲ୍ ସିଲେକ୍ସନ୍ କରୁଛନ୍ତି, ସଦାବେଳେ ମନେ ରଖନ୍ତୁ, ଲାଇଟର୍ ସେଡ଼୍ ଟାଇଲ୍ ହିଁ ଚୁଜ୍ କରନ୍ତୁ। ଯଦି ଆପଣଙ୍କ ବାଥରୁମ୍ ଛୋଟ ଅଛି, ତାହାପରେ ମଧ୍ୟ ଯଦି ଆପଣ ଡାର୍କ ସେଡ଼୍ କଲର୍ର ଟାଇଲ୍ ଲଗାଉଛନ୍ତି, ତେବେ ବାଥରୁମ୍ ଆପଣଙ୍କର ଆହୁରି ଛୋଟ ଦେଖାଯିବ। ତେଣୁ ଟାଇଲ୍ ସିଲେକ୍ସନ୍ ଟାଇମ୍ରେ ବାଥରୁମ୍ରେ ଲାଇଟର୍ କଲର୍ ସେ ଟାଇଲ୍ ହିଁ ଚଏସ୍ କରନ୍ତୁ। ଏହା ସହ ଆପଣ ଗୋଟିଏ କଥା ମନେ ରଖନ୍ତୁ, ବାଥରୁମ୍ରେ ପିଓର ହ୍ୱାଇଟ୍ କଲର୍ର ଟାଇଲ୍ ଆଭଏଡ଼୍ କରିବେ, ନହେଲେ ଜଲ୍ଦି ଗନ୍ଦା ହୋଇଯିବା ସହ ରେଗୁଲାରଲି କ୍ଲିନିଂ କରିବାକୁ ପଡ଼ିବ। ବାଥରୁମ୍ ୱାଲ୍ ଅପେକ୍ଷା ଫ୍ଲୋର୍ରେ ଆପଣ ଡାର୍କର୍ ସେଡ଼୍ ଟାଇଲ୍ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କୁ ଫ୍ଲୋର୍ ବାରମ୍ବାର ସାଫ୍ କରିବାକୁ ପଡ଼ିବ ନାହିଁ। ମୁଁ ମାକ୍ସିମମ୍ ବାଥରୁମ୍ରେ ଦେଖିଛି, ସ୍ମଲ୍ ସାଇଜ୍ର ଟାଇଲ୍ ଲଗାଇଥାନ୍ତି ଏବଂ ମାର୍କେଟ ସୋରୁମ୍ରେ ମଧ୍ୟ ସ୍ମଲ୍ ସାଇଜ୍ର ଟାଇଲ୍, ଯେପରିକି ଫୁଟେରେ ଫୁଟେ, ଫୁଟେରେ ଦେଢ଼ ଫୁଟର ମାକ୍ସିମମ୍ ଟାଇଲ୍ ଆଭେଲେବୁଲ୍ ଥାଏ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ବାଥରୁମ୍ରେ ଆପଣ ବିଗ୍ ସାଇଜ୍ର ଟାଇଲ୍ ଲଗାନ୍ତୁ, ଯେପରିକି 2 ଫୁଟର 4 ଫୁଟ।